ମୁଁ ମୋ ବାଟରେ ଆସୁଥିଲି ଗାଁକୁ ଆସି ବୋଲି, ସେ ସାଇଲୋ ପଞ୍ଚାୟତ ଅଫିସ ପାଖରେ ସେ ସରୋଜ ସେଠୀ ବୋଲି ଗୋଟେ ଲୋକ, ସେ କ'ଣ ସରପଞ୍ଚ ପ୍ରାର୍ଥୀ, ତା'ର ପ୍ରସେସନ୍ ଯାଉଥିଲା। ମୁଁ ଗାଡ଼ିଟା ସାଇଡ୍ କରି ରଖିଲି, ସେ ପାସ୍ କରି ନଯାଇ ସେଇ ଗାଡ଼ି ଉପରେ ଛିଡ଼ା ହେଇ ଅତି ଅଶ୍ଳୀଳ ଭାଷାରେ ମୋତେ ଗାଳିଗୁଳଜ କଲା। ତା ସାଙ୍ଗରେ କିଛି ଅସାମାଜିକ ଯୁବକ ଆସୁଥିଲେ, ମୋ ଗାଡ଼ିକୁ ବିଧା ଗୋଇଠା ମାରି ଏମିତି ଚିତ୍କାର କଲେ ଯେ ଗାଡ଼ି ଭିତରୁ ବାହାରିଲେ ମୋତେ ସେ ଆସଲ କରିଦେଇ ମାରିଥାନ୍ତେ। କିନ୍ତୁ ଯାହା ହଉ, ଇଏ ଘଟଣା ଦେଖିକରି ସେ ପାଖ ଗାଁରୁ ଚାରି ଜଣ ପିଲା ଦୌଡ଼ିକରି ଆସିଲେ, ଆସିକି କୌଣସି ତାକୁ ଠେଲା ପିଲା କରି ମୋ ଗାଡ଼ିଟାକୁ ରିସିଭ୍ କଲି, ମୁଁ ପଳେଇ ଆସିଲି। ତ ମୁଁ ସନ୍ଧ୍ୟାବେଳକୁ ରାତି 8ଟା ବେଳକୁ ଫେରିଲା ବେଳକୁ ମୋତେ ଟେଲିଫୋନ୍ ଆସିଲା, ମୁଁ ତାଳପଡ଼ା ଗଲି ଆମ ଘରକୁ। ଗଲାବେଳକୁ ପ୍ରାୟ 100-200 ଲୋକ ସେଠି ଜମା ହେଇଛନ୍ତି, ମୋତେ ବାଧ୍ୟ କଲେ ଆପଣ ଏତଲା ଦିଅନ୍ତୁ, ଆମେ ଯାଇକି ଥାନା ଘେରାଉ କରିବୁ। ମୁଁ ମନା କଲି, ମୁଁ କହିଲି ଏସବୁ ଅସାମାଜିକ ଲୋକଙ୍କ ସାଙ୍ଗରେ ମୁଁ ଲଢ଼େଇ କରିବିନି, ଏତଲା ଦେବା ଦରକାର ନାହିଁ। ସେ ନିହାତି ବାଧ୍ୟ କରିବାରୁ ମୁଁ କୁଜଙ୍ଗ BDO ଯେହେତୁ ଇଲେକ୍ସନ୍ ଅଫିସର ଅଛନ୍ତି, ତାଙ୍କ ପାଖକୁ ଗୋଟେ ଲେଖିକିରି ପଠାଇଦେଲି। ସିଏ କ'ଣ କାର୍ଯ୍ୟାନୁଷ୍ଠାନ କରିଦେବେ ମୁଁ ଜାଣିନାହିଁ। ସେ ମୋଟ କଥା ହେଉଛି, ଅସାମାଜିକ ଲୋକଙ୍କ ସାଙ୍ଗରେ ମୁଁ କ'ଣ ମୁକାବିଲା କରିବି? ମୁଁ ସେ କଥା ଚାହୁଁନି। ତେଣୁ ଯେତେବେଳେ ଆଇନ ଶୃଙ୍ଖଳା ଅଛି, ରାଜ୍ୟରେ ଶାସନ ଚାଲିଛି, ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା କରିବା କଥା ସେମାନେ ଜାଣିଲା ପରେ କରିବେ। ମୁଁ ଆଶା ରଖୁଛି ସେ ନିଶ୍ଚୟ ନ୍ୟାୟ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ।